ବିଜୁ ଜନତା ଦଳର ଏଇଟା ସମର୍ଥନ ସମସ୍ତ ବିଜୁ ଜନତା ଦଳର ସମର୍ଥନ କରୁଛନ୍ତି। ଯେତେବେଳେ ସବୁ ଲୋକଙ୍କର ନବୀନ ପଟ୍ଟନାୟକ ଦ୍ୱାରା ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ ହେଉଛନ୍ତି, ସେତେବେଳେ ଯେତେବେଳେ ଆମେ ପ୍ରତ୍ୟେକ ୱାର୍ଡ଼ ବୁଲୁଛୁ, ଲୋକ ସ୍ୱତଃପ୍ରତ୍ୟ ଭାବରେ ଆମ ସହିତ ଆସି ମିଶୁଛନ୍ତି ଓ ସମସ୍ତେ ଚାହୁଁଛନ୍ତି ଯେ ବିଜୁ ଜନତା ଦଳ ସହିତ ସାମିଲ ହେବେ ଓ ବିଜୁ ଜନତା ଦଳକୁ ଆଗକୁ ନେବେ ଓ ମୁଖ୍ୟମନ୍ତ୍ରୀ ସଶସ୍ତ୍ର ମୁଖ୍ୟମନ୍ତ୍ରୀ ପାଇବେ। ସେଇଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ, ଯେ ଯିଏ ଆମ ସଭାପତି ଅଛନ୍ତି ବିଜୁ ଜନତା ଦଳର, ସେ ଡିସାଇଡ଼୍ କରିବେ କାହାକୁ ଦେବେ କାହାକୁ ନ ଦେବେ। କିନ୍ତୁ ଆମେ ହେଉଛି ବିଜେଡ଼ିର ହେଉଛନ୍ତି ଆମେ ହେଉଛି ଜଣେ ଜଣେ କର୍ମୀ, ଯାହା ଆମକୁ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ଆଗରୁ ବି ଯାହା ନିଷ୍ପତ୍ତି ନେଉଛନ୍ତି ତା ମାନିଛୁ, ଆଗାମୀ ଦିନରେ ମାନିବୁ ଓ ଯାହା ବି ଏବେ କହିଲେ ଆମେ ସେୟା ମାନିବୁ। ଯେତେବେଳେ ରାଜନୀତି କରୁଛୁ ସମସ୍ତେ ଆଗକୁ ଯିବାକୁ ଚାହାନ୍ତି, ମୁଁ ବି ସେ କର୍ମରେ ମୁଁ ବି ଅଛି ଆଗକୁ ଯିବାକୁ ସବୁବେଳେ ଗୋଟେ ସାଧାରଣ ଗୋଟେ କର୍ମୀ ହିସାବରେ ମୁଁ ଆଗକୁ ବଢ଼ିବାକୁ ସବୁବେଳେ ଚେଷ୍ଟା କରେ, କାରଣ ଆପଣ ଯେତେ ଆଗକୁ ବଢ଼ିବେ ଆପଣଙ୍କ ସେତେ ଲୋକ ସେବା କରିପାରିବେ, ଲୋକଙ୍କୁ ନେଇକି ଚାଲିପାରିବେ। ବିଜୁ ଜନତା ଦଳର ଏଇଟା ସମର୍ଥନ ସମସ୍ତ ବିଜୁ ଜନତା ଦଳର ସମର୍ଥନ କରୁଛନ୍ତି। ଯେତେବେଳେ ସବୁ ଲୋକଙ୍କର ନବୀନ ପଟ୍ଟନାୟକ ଦ୍ୱାରା ବିଭିନ୍ନ ଯୋଜନାରେ ଅନ୍ତର୍ଭୁକ୍ତ ହେଉଛନ୍ତି, ସେତେବେଳେ ଯେତେବେଳେ ଆମେ ପ୍ରତ୍ୟେକ ୱାର୍ଡ଼ ବୁଲୁଛୁ, ଲୋକ ସ୍ୱତଃପ୍ରତ୍ୟ ଭାବରେ ଆମ ସହିତ ଆସି ମିଶୁଛନ୍ତି ଓ ସମସ୍ତେ ଚାହୁଁଛନ୍ତି ଯେ ବିଜୁ ଜନତା ଦଳ ସହିତ ସାମିଲ ହେବେ ଓ ବିଜୁ ଜନତା ଦଳକୁ ଆଗକୁ ନେବେ ଓ ମୁଖ୍ୟମନ୍ତ୍ରୀ ସଶସ୍ତ୍ର ମୁଖ୍ୟମନ୍ତ୍ରୀ ପାଇବେ। ସେଇଟା ମୁଖ୍ୟମନ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ, ଯେ ଯିଏ ଆମ ସଭାପତି ଅଛନ୍ତି ବିଜୁ ଜନତା ଦଳର, ସେ ଡିସାଇଡ଼୍ କରିବେ କାହାକୁ ଦେବେ କାହାକୁ ନ ଦେବେ। କିନ୍ତୁ ଆମେ ହେଉଛି ବିଜେଡ଼ିର ହେଉଛନ୍ତି ଆମେ ହେଉଛି ଜଣେ ଜଣେ କର୍ମୀ, ଯାହା ଆମକୁ ନିଷ୍ପତ୍ତି ନେବେ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ଆଗରୁ ବି ଯାହା ନିଷ୍ପତ୍ତି ନେଉଛନ୍ତି ତା ମାନିଛୁ, ଆଗାମୀ ଦିନରେ ମାନିବୁ ଓ ଯାହା ବି ଏବେ କହିଲେ ଆମେ ସେୟା ମାନିବୁ। ଯେତେବେଳେ ରାଜନୀତି କରୁଛୁ ସମସ୍ତେ ଆଗକୁ ଯିବାକୁ ଚାହାନ୍ତି, ମୁଁ ବି ସେ କର୍ମରେ ମୁଁ ବି ଅଛି ଆଗକୁ ଯିବାକୁ ସବୁବେଳେ ଗୋଟେ ସାଧାରଣ ଗୋଟେ କର୍ମୀ ହିସାବରେ ମୁଁ ଆଗକୁ ବଢ଼ିବାକୁ ସବୁବେଳେ ଚେଷ୍ଟା କରେ, କାରଣ ଆପଣ ଯେତେ ଆଗକୁ ବଢ଼ିବେ ଆପଣଙ୍କ ସେତେ ଲୋକ ସେବା କରିପାରିବେ, ଲୋକଙ୍କୁ ନେଇକି ଚାଲିପାରିବେ। ମୋବାଇଲ ଫୋନ୍ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।